ଜୟ ଜଗନ୍ନାଥ ଜୟ ମା ଶାରଳା ସାଙ୍ଗମାନେ ଏଇ ଯେଉଁ ଖରା ଦିନେ ଆପଣମାନେ ପଖାଳ ଖାଆନ୍ତୁ କାହିଁକିନା ଆପଣମାନଙ୍କ ପାଇଁ ପଖାଳଟା ସବୁଠୁ ଭଲ ହେବ। ଏଇ ଯେଉଁ ଖରାରେ ଖାଇବେ ତାହେଲେ ଆପଣଙ୍କ ଦେହ ଆଉ ଆପଣଙ୍କ ପେଟ ପାଇଁ ତ ବହୁତ ଭଲ। ଆମେ ଏଠି ସମସ୍ତେ ବେଶୀ ପଖାଳ ଖାଇ ଦେଉଛୁ, ନାନୀ ସେଠି ରୁଟି ଖାଉଛନ୍ତି। ତ ଏଠି 12:30 ଗୋଟେ ବେଳକୁ ଆମେ ଆସିଗଲୁ, ପୁଷି ଆଣ୍ଟି ମୁଁ ଆଉ ବୋଉ ବସି ଖେଳୁଛୁ। ଆଉ ମୁଁ ଯେହେତୁ ପୁରା ୱିନର୍ ହେଇଯାଇଛି, ମୁଁ ପୁରା ଖୁସିରେ ବସି ପଡ଼ିଛି, ସେମାନଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଛୁ। କାହିଁକିନା ମୁଁ ଯଦି ଏବେ ଖେଳରେ ମୁଣ୍ଡ ଦେଇନଥାନ୍ତି ତାହେଲେ ମୁଁ ୱିନର୍ ହେଇନଥାନ୍ତି। ଆଉ ସବୁଥରକ ମୁଁ ଆମ ବୋଉ କୁହନ୍ତି, ଏଠି ପୁଷି ଆଣ୍ଟି କହୁଛନ୍ତି ଏଇଠି କ'ଣ ତୁ କଲୁ, ମୁଁ କହିଲି ଭିଡ଼ିଓ କରୁଛି। ତାପରକୁ ତାଙ୍କର ଖେଳ ଚାଲିଛି, ଏମିତି ମଜା ମସ୍ତିରେ ଦିନଟା କଟିଯାଉଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏଇ ଦେଖୁଛି ଏଠି ପୁଷି ଆଣ୍ଟିଙ୍କର 6 ପଡ଼ିଗଲାଣି। ପୁଷି ଆଣ୍ଟି ସେକେଣ୍ଡ ରନର୍ ହେଇଗଲେ। ତାର ସମୟ ଠିକ୍ 2:30 ବେଳକୁ ଆମେ ଏଠି ଆସିଗଲୁ ସବୁ ଖାଇବା ପାଇଁ। ଖାଇ ପିଇ ସାରି କେମିତି ଶୋଇବୁ, ଏଠି ବୋଉ କ'ଣ କରୁଛନ୍ତି ନା ଗୋଟେ ଜଣଙ୍କ ସହ କଥା ହେଉଛନ୍ତି ଫୋନ୍ରେ, ତା ସହିତ ଖାଉଛନ୍ତି, ଯେହେତୁ ବୋଉଙ୍କର ଆଜି ଏକାଦଶୀ। ଆଉ ମୁଁ ଆଉ ନାନୀ ଏଠି ବସି